ଦେଖିବା କ'ଣ କରୁଛି ମାମା। ଆରେ ମାମା କ'ଣ କରୁଛ ମା ଆଜି ତମେ? ହେଁ, ଚିକେନ କ'ଣ କରିଲଣି ତମେ ଏଇ ଟାଇମରେ? ମାସେ ତଳେ କହିଥିଲେ ଏଇଲେ କରୁଛ। ଚାଲ, ଯାହା ହଉ କଲ ତ କମ ସେ କମ। ତ ଦେଖିଲା ଆଜି ଆମେ ଟିକେ ରୋଲ ଖାଉଛୁ। ତ ଏଇଠି ହେଲେ ମାମା ହେଲେ ଚିକେନଟା କରିଛି ଭିତର ଫିଲିଂଟା। ତାପରେ ଏଇଲେ କ'ଣ କରିବ? ଆଚ୍ଛା, ରୁଟିଟା ବି ଅପରା। A few moments later. ଦେଖିବା ଚାଲ ଟିକେ ଅଟା ଚକଟା କ'ଣ ହେଲାଣି। ଚକଟୁଚ କି? ହଉ ତାହେଲେ ଆଜି ଗୋଟେ ଚିକେନ ରୋଲ ଖାଇବାର ସୁଯୋଗ ଆମକୁ ମିଳିବ। ଆଚ୍ଛା, ଏଇଟା କୋଉଥିରେ କ'ଣ ତିଆରି କରିଛ? କ'ଣ କ'ଣ ପକେଇଛ ଏଥିରେ? ଖାଲି ମଇଦାରେ ପଡ଼ିଛି ଲୁଣ ଚିନି ତେଲ। ଆଚ୍ଛା, ତ ଆଜି ଗୋଟେ ପୁରା ହବ ନା ଆଉ। ହଁ ତୁ କହିଛୁ ଆଉ ନ କରିକି ବାଟ ଅଛି ନ କରିବାକୁ। More moments later. ତ ବର୍ତ୍ତମାନ ଦେଖିବା ଆମେ ଯେଉଁ ବେସ୍ଟା ତିଆରି ହେବ ରୋଲର, ଏଇଟା କଠି ରୋଲର ବେସ୍। ବର୍ତ୍ତମାନ ସେ ମଇଦାକୁ କେତେ ସୁନ୍ଦର ଭାବରେ ସଜା ହେଇକି ରଖା ହେଇଗଲାଣି ରେ ବାବା। ଏଇ ବର୍ତ୍ତମାନ ୟାର ସେଇ ରୁଟିଟା ବି ବେଲା ହେଲାଣି। ବର୍ତ୍ତମାନ ତିଆରି ଆରମ୍ଭ ହେଇଗଲା। ନା ରେ ବାବା, ତ ମାମାର ରୋଷେଇ ପ୍ରୋସେସଟା ବହୁତ ବଢ଼ିଆ। ପୁରା ଘରେ ଯେ କେହି ଲୋକ ଶିଖିଲେ ଘରେ ଆରାମରେ ଏମିତିଆ ଜିନିଷଟା ତିଆରି କରିପାରିବେ। ମନା କରିଛି କି? ହଁ, କାରଣ କ'ଣ ଦରକାର ଆମେ ବାହାରକୁ ଯାଇକିରି କିଣିକିରି ଠିଆ ହେଇକି ରୋଲ ଖାଇବା। ଯଦି ଘରେ ଏମିତି ମାମା ଭଳିଆ ଜଣେ ଏମିତି କରିପାରିବ, ସମସ୍ତେ କରିପାରିବେ ଚେଷ୍ଟା କଲେ। ଏଇଠି ବର୍ତ୍ତମାନ ସେକେଣ୍ଡ ରୁଟିଟା ବି ରେଡ଼ି କରିସାରିଲାଣି ମାମା। ସବୁ ମାମା ମାନେ ହିଁ ସୁପର ମା। ହଁ, ସବୁ ମାମା ମାନେ। ମାମାର ଟିଏ ଠିକ କଥା। ବସ୍ କିଚେନ ଟିଏ ଅଧିକ, ଯେମିତି ମୋ ମାମା ଫର ଏକ୍ସାମ୍ପଲ। ହଁ, ଆଚ୍ଛା ଆଚ୍ଛା, ଏଇଟା ଆମେ 3 ଜଣ ଅଛେ, ସେଥିପାଇଁ ପୁରା ହିସାବ କରିକି ସମସ୍ତଙ୍କ ପାଇଁ ଦିଟା ରୋଲ କରାହେଇଛି। ଆଚ୍ଛା, ବହୁତ ବଢ଼ିଆ। ଶୀଘ୍ର ସରିଲେ ଆମେ ଖାଇବା। ଆଉ ଧୈର୍ଯ୍ୟ ନାହିଁ। ଏସବୁ ଧୈର୍ଯ୍ୟ ହିଁ ଦରକାର। ଧୈର୍ଯ୍ୟ ନାହିଁ ବୋଲି କେମିତି ହବ? ଆମେ ଜାଣିଛୁ ଧୈର୍ଯ୍ୟ ଦରକାର ବଢିଆ ପାଇଁ, କିନ୍ତୁ କ'ଣ କରିବା? ଏତେ ବଢିଆ ଖାଇବା କରେ ମାମା ଯେ ଗୋଟେ ଗିନା ଦେଲୁ ଦେଖିଲେ ଇଚ୍ଛା ହୁଏ ଖାଇବାର। ହଉ, ଆଚ୍ଛା, ଏଇଟା ଚାମଚ ଦେ। ଚାମଚ କୋଉଠି? ଆଚ୍ଛା, ସାମ୍ନାରେ ବର୍ତ୍ତମାନ ଗୋଟେ ଅଣ୍ଡାଟାକୁ ବର୍ତ୍ତମାନ ଭଙ୍ଗା ହେବାକୁ ଯାଉଛି। ପରେ କରିଦେବେ। କରିଦିଅ। ଲୁଣ କ'ଣ କରିବି? ଲୁଣ ଏତେ ଟିକେ ପକେଇବ ନା, ଗୋଟେ ପିଞ୍ଚ ଲୁଣ ଦରକାର। ଆଚ୍ଛା, ବର୍ତ୍ତମାନ ଗୋଟେ ଅଣ୍ଡା ଭଙ୍ଗା ହେଇଗଲାଣି। ସେଥିରେ ପଡ଼ିବ ଟିକେ ଲୁଣ ପଡ଼ିକି ତାକୁ ଫେଣ୍ଟା ହେବ। ଆଚ୍ଛା, ଯେଉଁଟାକି ଆମେ ଏଗ୍ ରୋଲ୍ କହୁଛେ, ସିଙ୍ଗଲ ଏଗ୍ ଡବଲ ଏଗ୍ ବୋଲି ଦୋକାନ ମାନେ କହନ୍ତି। ଟିକେ ଅଧିକ ବି ଲୁଟି ନିଅନ୍ତି। ବର୍ତ୍ତମାନ ଆମେ କରିଦେଲେ ଗୋଟେ ଅଣ୍ଡା ରେଡ଼ି ଚାଲିଛି। ଏପଟେ ବେସ୍ଟା ବି ସେକିକିରି ପୁରା ରେଡ଼ି। ବେସ୍ଟା ବି କେତେ ସୁନ୍ଦର ଏକଦମ ଦିଶିଲାଣି, ଲୋଭନୀୟ। ଗୋଟେ ଚାମଚ ଜଷ୍ଟ ଗୋଟେ ଚାମଚ। ବାସ୍ ଟେକି ଦେ ପରେ। ଛାଡ଼ି ଦେ। ମୁଁ ବି ଶିଖିଲିଣି ତ ରୋଷେଇ କରିବା। ବାସ୍ ହେଇଗଲା, ମୋର ଟେନସନ ଗଲା। ତ ଏଥିରେ ଅଣ୍ଡାରେ କ'ଣ କରିବ ତମେ? ଦେଖ କ'ଣ ହବ। ଓ, ଅଣ୍ଡାର କରାହବ ଏଥର ଆମଲେଟ, ଯେମିତି କରାହୁଏ ଏଗ ରୋଲରେ। କଥା ଅଲଗା, ଏଗ ରୋଲ ମାନେ ଆମେ କରୁଛୁ ଅଲଗା ରୋଲ। ହଁ, ମୁଁ ଦେଖିଥିଲି ଦୋକାନୀ ମାନେ ଆଗ ପରଟାଟା ଉପରେ ଅଣ୍ଡାଟାକୁ ଢାଳନ୍ତି। ମୁଁ ଉଠେଇ ପାରିବିନି। ଭାଙ୍ଗିଗଲେ ତମମାନେ କହିବ ମତେ। ଟ୍ରାଏ କରିବା। ହଁ, ଏମିତି ବି କରିହେବ। ଏଟାକୁ ପୁଣି ଲେଉଟେଇ ଦିଆଯିବ ନାଇଁ କି? ସେଇ ପ୍ରୋସେସଟା ବି କରିବା। ୟା ପରେ ପକେଇବୁ। ଆପଣ ଦେଖନ୍ତୁ, ଆପଣ ବି ଶିଖନ୍ତୁ, ଘରେ ଆପଣ ବି ଟ୍ରାଏ କରିବେ। ହଁ, ଯାହାହେଲେ ବି ଘରେ ଆମେ ହାଇଜେନିକ୍ ଖାଇବାଟା ମିଳିବ। ନିଜ ହାତରେ ନିଜେ ତିଆରି କଲେ ଏମିତି କିଛି ବଡ଼ ଜିନିଷ ନାହିଁ। ହଁ, ଟିକେ ସମୟ ଦରକାର। ଯେମିତି ଆଜି ରବିବାର, ଆମ ପାଖରେ ଟିକେ ସମୟ ସମସ୍ତଙ୍କ ପାଖରେ ଥିଲା। କହିଲେ ହଁ ଠିକ୍ ଅଛି, ଆମେ ଠିଆ ହେଇଯିବା। ଏଇଟା କହନ୍ତି। ବାସ୍, ବର୍ତ୍ତମାନ ବେସ୍ଟା ପୁରା ତିଆରି ହେଇଗଲା, ଯେଉଁଥିରେ କି ଅଣ୍ଡା ଆମଲେଟଟା ତାପରେ ରେଡ଼ି ହେଇଗଲା। ପରଫେକ୍ଟ। ଆଚ୍ଛା,
ଆସିଲା ଆସିଗଲା ବର୍ତ୍ତମାନ ପ୍ଲେଟ୍ ଉପରକୁ ଆସିଗଲା ୟା ପରେ ମଝିରେ ମଝିରେ Chicken. ଘୋଡ଼େଇ ହେଇଯାଉଛି। ଏଇଠି ଦେଖନ୍ତୁ ଏଇଟା ଓ ଆମର ଏଇଟା ଚିକେନଟା ରେଡି ଯୋଉ ହେଇଥିଲା ଫିଲିଂ ଆମ ଲାଗିବ ବୋଇଲେ ବାସ୍ ଚିକେନର ଫିଲିଂ ଆସି ରେଡି ହେଇଗଲା ମୋ ପୁଅର ପାଟିରୁ ଲାଳ ବାହାରିବା ଆରମ୍ଭ ହେଇଗଲାଣି କାରଣ ପ୍ରଥମ ପିସ୍ଟା ତା ପାଇଁ ପୁରା ରେଡି ହେଇଗଲାଣି ଏମିତି Chicken. ନୁହଁ ନା। ଚିକେନ ଥୁଆ ହେଇଗଲା ତାପରେ ସେପଟେ ତାପରେ ଟିକେ କଟା ହେଇକିରି ପିଆଜ ଥୁଆ ହେଇଛି ତା ଉପରେ ସଜା ହେଲା ତାପରେ ପୁଣି ପଡ଼ିଲା ଟିକେ ଏପରି ବର୍ତ୍ତମାନ ବିଭିନ୍ନ ପ୍ରକାର ସସ୍ ଆପଣଙ୍କ ଘରେ ଯେମିତି ପସନ୍ଦ ମୋ ପୁଅକୁ ଗ୍ରୀନ୍ ଚିଲି ସସ୍ଟା ପସନ୍ଦ ସେ ଗ୍ରୀନ୍ ଚିଲି ସସ୍ ଦେଇଦେଲା ତାପରେ ଆପଣଙ୍କର ଚିଲି ସେଜୱାନ ଚିଲି ସେଜୱାନ ଟମାଟୋ ତିନିଟାକ ମିଶେଇକି ଗୋଟେ ତିଆରି କରାହେଇଛି ଯୋଉଟା ଆମ ପୁଅର ସ୍ପେଶାଲ ପସନ୍ଦ ତେଣୁ ସେଇଟା ବି ତା ପାଇଁ ରେଡି ହେଇଗଲା ଆମ ପୁଅକୁ ତ ସିଜୱାନ ସସ୍ ଚିଲି ସସ୍ ଯେମିତି ଦେଇଦିଅ ସେ ଖାଇଦବ ଯାହା କହିକି ଦେଲେ ବି ଖାଇଦବ ଖାଲିରେ ବି ସେ ଚାଟି ଦିଏ ତାପରେ ଦେଖନ୍ତୁ ଚାଟ୍ ମସଲା ଟିକେ ପିଞ୍ଚରେ ଛିଞ୍ଚା ହେଲା ଟେଷ୍ଟ ପାଇଁ ଏଟା ଟେଷ୍ଟ ପାଇଁ ଆଉ ତାପରେ ଆସିଗଲା ଆମର ଗୋଟେ ଲେମ୍ବୁ ଟିକେ ଲୁଣ ଦେଇକି ଟିକେ ଲୁଣ ତାପରେ ବି ଏଠି ସେ ନିଜେ ସଜେଇଲାଣି ଏତିକି ହଁ ପକା ଟିକେ ପକା ଏକଦମ ଟିକେ ଲୁଣ ବି ଦେଲାଣି ସେ ବାସ୍ ବାସ୍ ସେତିକି ବହୁତ ହେଇଯିବ ହଁ ସେଟା ଚାରିଆଡ଼େ ଲୁଣଟାକୁ ଖେଳି ଦିଆ ବି ଗଲା ତାପରେ ଲେମ୍ବୁଟାକୁ ଚିପୁଡ଼ା ହେଲା ସୁନ୍ଦର ଭାବରେ ତା ଉପରେ ଲେମ୍ବୁଟା ଚିପୁଡ଼ା ହେଲା ବାସ୍ ଯୋଉଟାକି ସେ ହଁ ମଞ୍ଜି ଗୁଡ଼ାକ କାଢ଼ି ଦିଆ ହେବ ଉପରୁ ତା ଉପରେ କାରଣ ମଞ୍ଜି ଖାଇଲେ ପେଟରେ ଗଛ ହେଇଯିବ। ପେଟରେ ଗଛ ହେଇଯିବ ମୋ ପୁଅ କହିଲା ଗଛ ହେଇଯିବ ହଁ ତେଣୁ ମଞ୍ଜି ବାହାର କରିଦିଆ ହେଲା ବାସ୍ ବର୍ତ୍ତମାନ ଏଟାକୁ ଦୋକାନୀ ମାନେ ଟିକେ ବଟର ପେପର ଇଏ ସିଏ କରିକି ଗୁଡ଼େଇକି ଦିଅନ୍ତି ଆମେ ସିମ୍ପଲ ଫଏଲ ପେପରରେ ଗୁଡ଼େଇବା ତାକୁ ଧରିକି ଖାଇବା ଆରମ୍ଭ କରିବା ଆମର ବଟର ପେପର ସରିଯାଇଛି ବଟର ପେପର ଆମର ଆଜି ସରିଯାଇଛି ଏଇଠି ଦେଖ ବାସ୍ ବର୍ତ୍ତମାନ ଏଟାକୁ ବଟର ପେପର ଉପରେ ହାଫ୍ ପୋର୍ସନ୍ କରିକି ୟେସ୍ ଦିସ୍ ଇଜ୍ ଦ ଟ୍ରିକ୍ ଏମିତି କରିକି ଥୁଆ ହେଲା ଥୁଆ ହେଇକି ତାକୁ ଟାଇଟ୍ କରି ପୁରା ରୋଲ୍ଟାକୁ କରିଦିଆ ହେଲା ମୁହଁ ଦେଖୁନ ବାହାରୁ ଯିବା ତା ଦେହରୁ ପୁରା ଲକ୍ ଲକ୍ ବି ବଢିଆ କରି ବାସ୍ ବର୍ତ୍ତମାନ ଏଟାକୁ ଆମେ ପୁଅ ପାଖକୁ ହ୍ୟାଣ୍ଡ ଓଭର ହେଇଯିବ ଏଇ ହେଉଛି ଆମର ପୁଅ ଧରିଲା ତାର ରୋଲ୍ ମାସ ଯାଏ କହିବି ବାବା ବର୍ତ୍ତମାନ ରୋଲ୍ଟାକୁ ଟେଷ୍ଟ କର କେମିତି ଲାଗୁଛି କହ କ୍ରିସ୍ପିନେସ୍ ତ ବଢିଆ ଅଛି ହଁ କ୍ରିସ୍ପି ରହିବ ଏଇଟା ଟେଷ୍ଟ ଭଲ ଅଛି ଚିକେନ ତ ଟିକେ ଆହୁରି ହେଇପାରିଥାନ୍ତା ରାଗ ଆଉ ଟିକେ ପାରିଥାନ୍ତା ତୁ କେତେ ହଁ ମୁଁ ଖାଇବିନି ରାଗ ବୋଲି ମାମା ଟିକେ କମ୍ କରିଛି ଆଉ ଚିକେନ ଟା ତ ଚିକେନ ଷ୍ଟଫଟା ରେଡି ବଢ଼ିଆ ଅଛି ବେଷ୍ଟ ଚିକେନ ଇଜ ବେଷ୍ଟ ଆଚ୍ଛା ଏଇଟା ସଫ୍ଟନେସ୍ ଅଛି ନା ମାମା ଯେମିତି କରିଥିଲା ମଇଦାରେ ଯୋଉ ବେସ୍ଟା କରିଛି ତାର ବେସ୍ ର ଅଛି ସଫ୍ଟନେସ୍ କିନ୍ତୁ ଚିକେନ ଅଛି ଭିତର ଫିଲିଂ ଟା ପୁରା ଅଛି ପୁରା କ୍ରିସ୍ପିନେସ୍ ଗ୍ରେଟ୍ ତାହେଲେ ଏଇ ଚିକେନ ରୋଲର ପ୍ରିପାରେସନଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମର କିଚେନ କାନଭାସ ଚ୍ୟାନେଲରେ ବି ଆପଣମାନେ ଦେଖିପାରିବେ କିଚେନ କାନଭାସ ଚ୍ୟାନେଲ ଆପଣ ସବସ୍କ୍ରାଇବ କରିଛନ୍ତି ତ ଯଦି କରିନାହାନ୍ତି ଆଜି ଖୋଜି ନିଅନ୍ତୁ ଏଇ ମୋ ପୁଅର ଫଟୋ ସେଥିରେ ଲାଗିଥିବ ସେଇ ଚ୍ୟାନେଲ ସେଇଟା ସବସ୍କ୍ରାଇବ କରିଦିଅନ୍ତୁ ସେଥିରେ ଆପଣଙ୍କୁ ଆମେ ଏହାର ପୁରା ପ୍ରୋସେସ୍ ବି ଦେଖେଇବୁ